ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରିବାକୁ ଯାଉଛନ୍ତି କି? ତାହେଲେ ସାବଧାନ ହୁଅନ୍ତୁ। ଆଜିକାଲି ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ଅପମିଶ୍ରିତ ତେଲ ବିକ୍ରି ହେଉଥିବା ଅଭିଯୋଗ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ଏହିଭଳି ଏକ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ସୋନପୁର ସହରର ପଟାଭାଡ଼ିଠାରେ ଥିବା ଦେବଯାନୀ ପେଟ୍ରୋଲ ପମ୍ପ ନାଁରେ ଆସିଛି ଏହିଭଳି ଅଭିଯୋଗ। ମିଳିଥିବା ସୂଚନା ଅନୁସାରେ ପ୍ରଦ୍ୟୁମ୍ନ ନାମକ ଜଣେ ବ୍ୟକ୍ତି ଆଜି ନିଜ ସ୍କୁଟିରେ ତେଲ ପକାଇବା ପାଇଁ ଉକ୍ତ ପେଟ୍ରୋଲ ପମ୍ପକୁ ଯାଇଥିଲେ। ସେଠାରେ ତେଲ ପକାଇବା ପରେ କିଛି ବାଟ ଗଲା ପରେ ତାଙ୍କର ଗାଡ଼ି ବନ୍ଦ ହୋଇଯାଇଥିଲା। ଫଳରେ ସେ ସନ୍ଦେହ କରି ପୁଣି ପେଟ୍ରୋଲ ପମ୍ପକୁ ଫେରି ଗୋଟିଏ ବୋତଲରେ ପେଟ୍ରୋଲ ମାଗିଥିଲେ। ବୋତଲର ତଳ ଅଂଶରେ ଫେଣ ରହିଥିବା ସେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ 112 ନମ୍ବରକୁ ଫୋନ୍ କରି ଘଟଣା ବିଷୟରେ କହିଥିଲେ। ଖବର ପାଇ ଘଟଣାସ୍ଥଳରେ ଯୋଗାଣ ବିଭାଗ ପହଞ୍ଚି ସାମ୍ପଲ ସଂଗ୍ରହ କରିବା ସହ ପେଟ୍ରୋଲ ପମ୍ପକୁ ସିଲ୍ କରିଥିବା ଜଣାଯାଇଛି। ଆଜି ସକାଳୁ ମୁଁ ମୋ ଆକ୍ଟିଭା ଗାଡ଼ିରେ ପେଟ୍ରୋଲ ପକାଇକି ଜଷ୍ଟ ପେଟ୍ରୋଲ ଟ୍ୟାଙ୍କ ଫୁଲ୍, ମୋର ତେଲ କମ୍ ଥିଲା, ସେଟା ମୁଁ ଟ୍ୟାଙ୍କ ଫୁଲ୍ କଲି 100 ମିଟର ଗଲାପରେ ବନ୍ଦ ହୋଇଗଲା। କ'ଣ ହେଇଛି ବୋଲି ଚେକ୍ କଲାବେଳକୁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଗୋଟେ ବଟଲରେ ବାହାର କଲି। ବଟଲରେ ଦେଖନ୍ତୁ ଏଇଠି ଧଳା ହେଇକିରି ଆମର ଇଏ ହେଇଛି, ମାନେ ପେଟ୍ରୋଲରେ ମିଶିକି ରହିଛି। ସେଇଥିପାଇଁ କି ମୁଁ ତୁରନ୍ତ PCR ସେଲ୍କୁ କଲ୍ କରିକି ତା'ପରେ ଏବେ CS ଆସିଛନ୍ତି, ସେ ଚେକ୍ କରିକି ଇଏ କରୁଛନ୍ତି। ଏଇଭଳିଆ ମିଶ୍ରଣ ଯୋଗୁଁ ମୋ ଗାଡ଼ି ସିଜ୍ ହେଇଯାଇଛି, ଇଞ୍ଜିନ୍ ସିଜ୍ ହେଇଛି, ଯେଉଁଥିପାଇଁ କି ମୁଁ ଏଇଠି ଅପେକ୍ଷା କରି ରହିଛି। ସକାଳ 7:30ରୁ ଏପର୍ଯ୍ୟନ୍ତ ମୁଁ ଏଇଠି ଠିଆ ହେଇକି ଅପେକ୍ଷା କରିଛି। ଆମେ ସକାଳୁ ଆମ ସାର୍ ଯେତେବେଳେ ମୋତେ ଫୋନ୍ କଲେ ଚିପ୍ସ ଏସୋ କି ଦେବଯାନୀ ପେଟ୍ରୋଲ ପମ୍ପରେ ଲୋକ କ'ଣ ପାଇଁ ଭିଡ଼ କରିଛନ୍ତି, ଆପଣ ଯାଇକିନା ଟିକେ ଦେଖନ୍ତୁ। ଏଠି ଆସିଲା ପରେ ଜାଣିଲୁ ଯେ ଜଣେ ମନମୁଣ୍ଡାର ଜଣେ ସେ ତାଙ୍କ ପେଟ୍ରୋଲ ଗାଡ଼ିରେ ପକେଇଥିଲେ ଆକ୍ଟିଭାରେ, ଆଉ ଜଷ୍ଟ ଟିକେ ଟାଇମ୍ ଗଲାପରେ ତାଙ୍କର ଇଞ୍ଜିନ୍ଟା ସିଜ୍ ହେଇଥିଲା। ପରେ ସେ ଗୋଟେ ପ୍ଲାଷ୍ଟିକ ବୋଟଲରେ ବି ପେଟ୍ରୋଲ ନେଇଥିଲେ ଆଉ ଗାଡ଼ିରେ ବି ପକେଇଥିଲେ। ବୋଟଲଟାକୁ ଯେତେବେଳେ ଦେଖିଥିଲେ ଯେ ସେଇଟା ତାଙ୍କୁ ଲାଗିଲା କି ଏଇଟା ଅପମିଶ୍ରିତ ହେଇଛି ବୋଲିକିନା, ତା'ପରେ ଆଣିଲେ ପାଣି ମିଶିଯାଇଛି ବୋଲିକିନା, ପାଣି ମିଶିଛି ପେଟ୍ରୋଲରେ ବୋଲି କହିଲେ। ଆଉ ଜଣେ ବି ଆସିଥିଲେ କନଜ୍ୟୁମର, ଯିଏ ବି ସେ ବି କହିଥିଲେ କି ଯେ ତାଙ୍କର ବି ପ୍ରୋବ୍ଲେମ୍ ହେଇଛି, ଗାଡ଼ିରେ ପ୍ରୋବ୍ଲେମ୍, ଆଉ ତାଙ୍କର ଏଇ ଗୋଟେ ଗ୍ୟାରେଜ୍ରେ, ମାଆ ମନସା ଗ୍ୟାରେଜ୍ରେ ରହିଛି, ଏଇ ପେଟ୍ରୋଲ ପ୍ରୋବ୍ଲେମ୍ ଅଛି ବୋଲି ଗ୍ୟାରେଜ୍ ବାଲା କହିଲା। ତା'ପରେ ଆମେ ଏଠି ଆସିଲେ ଦେଖିଲୁ ଯେ ଆମେ ଯାହା ଜାଣିଲୁ କି ଟେକ୍ନିକାଲି ପ୍ରୋବ୍ଲେମ୍ ହେଇଛି, ଯେଉଁ ଗ୍ରାଉଣ୍ଡ ୱାଟର୍ଟା ଆସିଯାଇଛି, ସେଥିଲାଗି ପେଟ୍ରୋଲରେ ତ ପାଣି ମିଶିବାର ଚାନ୍ସ ନାହିଁ, କିନ୍ତୁ ତଳୁ ଗ୍ରାଉଣ୍ଡ ୱାଟର୍ଟା ଯେହେତୁ ଆସିଯାଇଛି ସେଥିଲାଗି ସେଠି ପ୍ରୋବ୍ଲେମ୍ ହେଇଛି ବୋଲି ଯେ, କିନ୍ତୁ ଆମେ ସେଇ ଜିନିଷ ଉପରେ କ୍ଲାରିଫାଇ କରିପାରିବୁନି। ତେଣୁ ଟେକ୍ନିକାଲ ଟିମ୍ ଆଉ ତାଙ୍କ ସେଲ୍ସ ଅଫିସରଙ୍କୁ ଜଣାଯାଇଛି, ସେମାନେ ପଠାଉଛନ୍ତି ତାଙ୍କ ଟିମ୍, ଆଉ ସେତେବେଳେ ଯାଏଁ ଆମେ ଏଠି ସେଲ୍ ବନ୍ଦ କରିଦେଇଛୁ ଆଉ ସିଲ୍ କରିକିନା ରଖିଦେବୁ।